ତ ଚାଲନ୍ତୁ ଯିବା ମାର୍କେଟ। ଆମେ ଆଜି ଚାଲିକି ଯାଉଛେ। ବାଇକ୍ ଆମର ବାବା ଡ୍ୟୁଟି ଯାଇଛନ୍ତି, ତ ବାଇକ୍ ବାବା ନେଇକି ଯାଇଛନ୍ତି। ବାଇକ୍ ମାନେ ସ୍କୁଟି ଅଛି ଏଠି ଗୋଟେ, ତ ବାବା ନେଇକି ଯାଇଛନ୍ତି। ତ ଆମେ ଚାଲିକି ଆଜି ମାର୍କେଟ ଦର୍ଶନ କରିବା। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ହାଏ, ଆଉ ଆଜି ଟିକେ ମାର୍କେଟ ଆଡ଼କୁ ଯିବା, ଟିକେ ମାର୍କେଟ ବୁଲିବା। ରୁମ୍ରେ ତ ବହୁତ ଦିନ ହେଲା ରହିଲିନି। ଚାଲନ୍ତୁ, ଆପଣଙ୍କୁ ମାର୍କେଟ ବି ଦେଖେଇବି। ପୁରା ମାର୍କେଟ ପୁରା ଗାଁ ଭଳିଆ ହେଇଛି। ମାର୍କେଟ ମାନେ ମେନ୍ ମାର୍କେଟ। ଏଇଠି ରାସ୍ତାରେ କେମିତିଆ ଫଳ ଆଉ ନଡ଼ିଆ, ଏତେ ଦିନ ପରେ ଦେଖିଲି ଯେ ନଡ଼ିଆ ବିକ୍ରି ହେଉଛୁ। ତ ଏଇଠି ଦେଖିବା ନଡ଼ିଆ କେମିତିଆ ବିକ୍ରି ହେଉଛୁ। ଦେଖନ୍ତୁ, ଫଳ ଏଇଠି ବିକ୍ରି ହେଉଛୁ। ନଡ଼ିଆକୁ ତ କାଟିକି ଏମିତି ବିକ୍ରି କରୁଛନ୍ତି। ଆଉ ଏଇଠୁ ଆମେ ସବଜି ନେବା। ସବଜିକୁ ଏବେ ଗରମ ପଡ଼ିଲାଣି ନା, ତ ବୁରା, ଓଦା ବୁରା ଗୁଡ଼ାକୁ ଢାଙ୍କିକି ରଖୁଛନ୍ତି। ନାଇଁ ନା, ଏଠି ଏତେ ପ୍ରବଳ ଗରମ ହୁଏ ଯେ ସବୁ ଖରାପ ହିଁ ହେଇଯିବ ପରିବା, 2 ଦିନ ବି ଯିବନି। ଆମେ ଏଇଠୁ ନେବା, ଏଇଠୁ ଆମେ ପିଆଜ, ଆଳୁ ନେବା, କାହିଁକିନା ଏଇଠି ଶସ୍ତାରେ ଟିକେ ମିଳୁଥିଲା। ବିଲ୍ଡିଂ ଗୁଡ଼ା କିନ୍ତୁ ସବୁ ବଢ଼ିଆ ହେଇଥାଏ। ଡିଜାଇନ୍ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ସ୍କୋୟାର ସେପ୍ରେ ହେଇଛି। ଏଇଟା ପୁରା ଗଳି ଭଳିଆ, ଯେମିତି ପୁରୀରେ ଆମର ଥାଏ, ପୁରା ସେଇଭଳିଆ ମାର୍କେଟଟା ହେଇଛି। ଏଠି ତ ଚାରିଆଡ଼େ ବିଲ୍ଡିଂ। ଏଇଠୁ ହିଁ ମୁଁ ବିରିୟାନୀଟା ଖାଏ, କାହିଁକିନା ଆଉ କେଉଁଠି ମୋତେ ଭଲ ହିଁ ଲାଗେନି। ଚାଲନ୍ତୁ, ଆଜି ଟିକେ ମାର୍କେଟ ଆଡ଼କୁ ବୁଲିଯିବା। ଖାଲି ବିଲ୍ଡିଂ, ଏଇଗୁଡ଼ା ସବୁ ଦୋକାନ ଘର ଭଳିଆ ଦେଖାଯାଉଛି, କିନ୍ତୁ ଏଇଗୁଡ଼ା ବି ସବୁ ଦୋକାନ ଗୁଡ଼ା ସାମ୍ନାରେ କରିଦେଇଥିବେ, କିନ୍ତୁ ପଛରେ ବିଲ୍ଡିଂ ଥିବ। ଦେଖନ୍ତୁ ସବୁ ବିଲ୍ଡିଂ ଗୁଡ଼ା। ବିଲ୍ଡିଂ ଦେଖି ଦେଖି ଆଜି ମାର୍କେଟ ଯିବା। ରୁମ୍ରେ ରହି ରହି ବୋର୍ ହେଇଯାଉଛି। ବିରିୟାନୀ ଦେଖେଇଲି, ମୁଁ ସେଇଠୁ ହିଁ କେବଳ ବିରିୟାନୀଟା ଖାଏ। ସେଇଠି ବି ମାନେ ଆମର ଓଡ଼ିଶା ଭଳିଆ ତ ବିରିୟାନୀ ମିଳେନି। ଦେଖନ୍ତୁ କେମିତି ବିରିୟାନୀଟା, ତାର ପିସ୍ ଗୁଡ଼ା କେମିତିଆ। ଆଉ ଆମର ସେଠି ମାନେ ଓଡ଼ିଶାରେ ବହୁତ ସୁନ୍ଦର ବିରିୟାନୀ ଦିଅନ୍ତି। ପଞ୍ଜାବରେ ତ ମୋତେ କେଉଁଠି ବି ବିରିୟାନୀ ଭଲ ଲାଗେନି। କେବଳ ସେଇ ଯେଉଁ ଦେଖାଯାଉଥିଲି ଗୋଟେ ଦୋକାନ ଭଳିଆ ହେଇଛି, ମାନେ ଦୋକାନକୁ ଦେଖିଲେ ବି ସେଠି ଜିନିଷ ପତ୍ର ଖାଇବା ନାଗି ଇଚ୍ଛା ହେବନି। କିନ୍ତୁ ସେଇଠି ବିରିୟାନୀଟା ମୋତେ ଟିକେ ଭଲ ଲାଗେ, ନହେଲେ ଆଉ କେଉଁଠି ଭଲ ଲାଗେନି। ଏଇଟା ତା'ର ଗ୍ରେଭି ଦିଅନ୍ତି, ଚିକେନ୍ ପିସ୍ ବହୁତ ଗୁଡ଼ା ଦିଅନ୍ତି, କିନ୍ତୁ ଟେଷ୍ଟ ଉପରେ ଡିପେଣ୍ଡ।